ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MB79 ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମାଲକାନଗିରି ଜିଲ୍ଲା ସଙ୍କୁଳ ସ୍ତରୀୟ ବାର୍ଷିକ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମେ ସ୍ଥାନୀୟ MB79 ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀ କାର୍ଯ୍ୟକ୍ରମର ପ୍ରାରମ୍ଭରେ ନିଜ କରକମଳରେ କାର୍ଯ୍ୟକ୍ରମଟିକୁ ପାରମ୍ପରିକ ରୀତିନୀତି ଉଦ୍ଘାଟନ କରିଥିଲେ ଓ ପରେ ସ୍ଥାନୀୟ MB79 ଥାନାର ମହିଳା ଥାନାଧିକାରୀ ମମତା ପାଣିଗ୍ରାହୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମଞ୍ଚାସୀନ ହେବା ସହ ଆୟୋଜିତ ହୋଇଥିବା ସଙ୍କୁଳ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମଟିକୁ ଉଦ୍ଯାପନୀ କରିଥିଲେ। ଆଜିର ଏହି ସଙ୍କୁଳ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର 2 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି କୁନି ଭାଇ ଭଉଣୀମାନଙ୍କୁ ଛାତ୍ର ଜୀବନରେ କ୍ରୀଡ଼ାର ଭୂମିକା ସମ୍ପର୍କରେ କହିଥିଲେ। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।